ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁନା ମାଛ ପତ୍ରପୋଡ଼ା କରିବି। ସେଥିପାଇଁ ମୁଁ ଏଠି 200 ଗ୍ରାମ ଚୁନା ମାଛ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଛି। ସେଥିରେ ପକାଇବା ପାଇଁ 5ରୁ 6ଟି କଞ୍ଚା ଲଙ୍କା ନେଇଛି, 5ରୁ 6 କଲା ରସୁଣ ନେଇଛି, 2ଟା ବଡ଼ ପିଆଜକୁ ଏଇଠି କାଟି ନେଇଛି, ସୋରିଷ, ଜିରା ଓ ରସୁଣର ପେଷ୍ଟକୁ ନେଇଛି, ଗୋଟିଏ ବଡ଼ କଦଳୀ ପତ୍ରକୁ ନେଇଛି। ଚାଲନ୍ତୁ ଆମେ କଦଳୀ ପତ୍ରକୁ ଏବେ ସେକି ନେବା ତେଲ ମାରି। ବାକି ସାମଗ୍ରୀ ମୁଁ ଆପଣଙ୍କୁ ରେସିପିଟି ପ୍ରସ୍ତୁତ ସମୟରେ ଦେଖେଇ ନେବି। ଦେଖନ୍ତୁ, ଏଇଠି କଦଳୀ ପତ୍ରଟି ତେଲ ମାରି ସେକି ଦେବା ଦ୍ୱାରା କେତେ ସଫ୍ଟ ହେଇଯାଇଛି, ଯାହାଫଳରେ ଏହା ଫାଟିଯିବନି। ଆମେ ଏବେ ସେଥିରେ ରଖିଥିବା ଚୁନା ମାଛକୁ ଗୋଳେଇ ପକାଇବା। ଚୁନା ମାଛକୁ ଗୋଳେଇବା ପାଇଁ ମୁଁ ଗୋଟେ ବଡ଼ ପାତ୍ରକୁ ଚୁନା ମାଛକୁ ଢାଳି ନେଇଛି। ଏବେ ଆମେ ସେଥିରେ ତାକୁ ସବୁ ମସଲା ପକାଇ ଗୋଳେଇବା। ଚୁନା ମାଛରେ ମୁଁ ରଖିଥିବା ବେସର, କଟା ବିଲାତି, କଞ୍ଚା ଲଙ୍କା, ଗୋଟା ରସୁଣ, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ପକାଇ ନେଇଛି ଆଉ ବଡ଼ 2 ଚାମଚ ସୋରିଷ ତେଲ ମଧ୍ୟ ପକାଇ ନେଇଛି। ତେବେ ଚାଲନ୍ତୁ ଏବେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଇଛି ଓ ତାକୁ ରଖିବା ପାଇଁ ମୁଁ ଗୋଟିଏ ଶାଳପତ୍ର ଖଲି ନେଇଛି। ଆମେ ଏବେ ଏକୁ ଶାଳପତ୍ର ଖଲିରେ ରଖିନେବା। ଦେଖନ୍ତୁ, ଶାଳପତ୍ରରେ ମୁଁ ଏବେ ରଖିଥିବା ମାଛକୁ ଢାଳି ନେଇଛି। ଏବେ ଆମେ ତାକୁ କଦଳୀ ପତ୍ର ଦ୍ୱାରା ଗୁଡ଼େଇ ନେବା। କଦଳୀ ପତ୍ରରେ ଏହାକୁ ଏମିତି ଟାଇଟ୍ କରି ବାନ୍ଧି ନେବେ, ଯେମିତି ସିଲେଇଟି ଫିଟି ନଯାଏ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତାୱାରେ ଏଠି ମୁଁ ଅଳ୍ପ ତେଲ ଗରମ କରି ନେଇଛି। ଆମେ ଏବେ କଦଳୀ ପତ୍ରକୁ ବାନ୍ଧିକି ରଖିଥିଲେ, ସେ କଦଳୀ ପତ୍ରକୁ ଏଥିରେ ପକାଇ ନେବା। ଅଳ୍ପ ଜାଳ ଦେଇ ତାକୁ ଆମେ ଓଲଟ ପାଲଟ କରି ନେବା, ଏପଟ ସେପଟ କରି ନେବା। ଏହାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଏମିତି ଢଙ୍କେଇ ନେବା, ଯାହାଫଳରେ ଆମର ଶୀଘ୍ର ସିଝିଯିବ ମାଛ ଗୁଡ଼ିକ। ମାଛରେ ଥିବା ପାଣି ଅଂଶ ମରିଯିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଚାପ ଦେଇଛି। ପାଣି ଆମର ଦେଖନ୍ତୁ ଯେତିକି ଥିଲା ଧୀରେ ଧୀରେ ଏଠି ବାହାରି ଆସିଛି। ଭଲ ଭାବରେ ପାଣି ଶୁଖି ଆସିଲେ ଆମେ ଏହାକୁ ଖୋଲି ନେବା। ଏବେ ଆମର ବର୍ତ୍ତମାନ ପାଇଁ ହେଇଯାଇଛି ମାଛ ପତ୍ରପୋଡ଼ା। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆମର ଚୁନା ମାଛ ପତ୍ରପୋଡ଼ା ହେଇଯାଇଛି। ଆପଣ ଏହାକୁ ଗରମ ଓ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣ ଏହି ରେସିପିଟି ଘରେ ବନାନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।